କିଛିଦିନ ବ୍ୟବଧାନରେ ପୁଣି ଫେରିଛି ଥଣ୍ଡା ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା ଯାଇ ସବୁଠି ଅସ୍ୱାଭାବିକ ଭାବେ ପାରଦ ହ୍ରାସ ପାଇଛି ଓଡ଼ିଶା ଉପରେ ଏବେ ଉତ୍ତର ପଣ୍ଢିମ ଦିଗରୁ ଥଣ୍ଡା ପବନ ବହୁଛି ଯାହାର ପ୍ରଭାବରେ ରାଜଧାନୀ ସମେତ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଆଜି ସକାଳୁ ମଧ୍ୟ ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର ଅନେକ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି ଦିନ ଦଶଟା ପର୍ଯ୍ୟନ୍ତ ପୂରା ସହରକୁ ଆଚ୍ଛାଦିତ କରି ରଖୁଛି କୁହୁଡ଼ି ଫଳରେ ଗାଡ଼ି ଚଳାଇବା ମୁସ୍କିଲ୍ ହୋଇପଡ଼ୁଛି ଘନ କୁହୁଡ଼ି ଯୋଗୁଁ ବିମାନ ଓ ରେଳ ଚଳାଚଳ ବାଧା